ବନ୍ଧୁଗଣ, ଭାଗ୍ୟ ଏମିତି ଏକ ଜିନିଷ ହୋଇଥାଏ ଯାହା ଉପରୁ ଲେଖା ହୋଇ ଆସିଥାଏ। ଆପଣ ବହୁ ସମୟରେ ଦେଖିଥିବେ କିଛି ଲୋକ ବିନା ପରିଶ୍ରମରେ ସଫଳତା ପାଇଯାଆନ୍ତି, ସେମାନଙ୍କୁ ଅଧିକ ପରିଶ୍ରମ ବି କରିବାକୁ ପଡ଼ିନଥାଏ। ସମୟ ଅନୁସାରେ ସେମାନଙ୍କୁ ସବୁକିଛି ମିଳିଥାଏ। କେବଳ ସେତିକି ନୁହଁ, ଏମାନେ ଯେଉଁ ନୂଆ କାମରେ ବି ହାତ ଦିଅନ୍ତି ତାହା ଜଲ୍ଦି ହିଁ ସଫଳ ହୋଇଯାଏ। ଏମାନଙ୍କର ଭାଗ୍ୟଶାଳୀ ହେବାର ଶ୍ରେୟ ସେମାନଙ୍କର ଜନ୍ମତିଥି ଏବଂ ସେହି ସମୟରେ ସେମାନଙ୍କର ଗ୍ରହ ନକ୍ଷତ୍ରର ସ୍ଥିତି ଅନୁଯାୟୀ ଧାର୍ଯ୍ୟ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆପଣଙ୍କ ଗ୍ରହ ନକ୍ଷତ୍ର ଆପଣଙ୍କ ଉପରେ ସିଧା ପ୍ରଭାବ ପକାଇଥାନ୍ତି। ଏହାସବୁ ଆପଣଙ୍କ ଗ୍ରହ ନକ୍ଷତ୍ର ହିଁ ଧାର୍ଯ୍ୟ କରିଥାଏ ଆପଣଙ୍କ ଭବିଷ୍ୟତ କିପରି ହେବ। ଏହିସବୁ କଥାର ଧ୍ୟାନ ରଖି ଆଜି ଆମେ ଜାଣିବା ବର୍ଷର କେଉଁ ମାସ କେଉଁ ତାରିଖରେ ଜନ୍ମ ନେଇଥିବା ଲୋକ ଭାଗ୍ୟଶାଳୀ ଅଟନ୍ତି। କିନ୍ତୁ ଏହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି ଦବାନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼୍ କରିବୁ ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମେ ଆସିବ ଫେବୃଆରୀ ମାସ। ଫେବୃଆରୀ ମାସରେ ଜନ୍ମ ନେଇଥିବା ଲୋକଙ୍କର ନକ୍ଷତ୍ର ସବୁଠୁ ଅଧିକ ଭଲ ଅଟେ। ଏମାନଙ୍କୁ ନିଜ ଜୀବନରେ କେବେ କୌଣସି କଷ୍ଟ ସହିବାକୁ ପଡ଼େ ନାହିଁ। ଏମିତିରେ ତ ଫେବୃଆରୀ ମାସରେ ଜନ୍ମ ନେଇଥିବା ସମସ୍ତ ଲୋକ ଭାଗ୍ୟଶାଳୀ ଅଟନ୍ତି। କିନ୍ତୁ ଏହି ମାସ କିଛି ଏମିତି ତାରିଖ ଅଛି ଯେଉଁଦିନ ଜନ୍ମ ନେଇଥିବା ଲୋକ ଅଧିକ ଭାଗ୍ୟଶାଳୀ ଅଟନ୍ତି। ଯେମିତିକି 4, 12, 22, ଓ 28 ତାରିଖରେ ଜନ୍ମ ନେଇଥିବା ଲୋକ ଅଧିକ ଭାଗ୍ୟଶାଳୀ ଅଟନ୍ତି। ଦ୍ୱିତୀୟ ମାସଟି ହେଲା ଜୁନ୍। ଏହି ମାସ ଜନ୍ମ ନେଇଥିବା ଲୋକ ଟଙ୍କା କ୍ଷେତ୍ରରେ ବହୁତ ଅଧିକ ଧନୀ ହୋଇଥାନ୍ତି। ଏମାନେ ଜୀବନରେ ଧନ କମାଇବା ପାଇଁ ଅଧିକ ପରିଶ୍ରମ କରନ୍ତି ନାହିଁ। ଏମାନଙ୍କର ବିଶେଷତ୍ୱ ଏହା ଅଟେ କି ଏମାନେ କେବଳ ନିଜ ପାଇଁ ହିଁ ଲକି ନୁହନ୍ତି, ବରଂ ଏମାନେ ଯେଉଁ ଘର ଅବା ପରିବାରରେ ରୁହନ୍ତି ସେମାନଙ୍କ ପାଇଁ ବି ଏମାନେ ଭାଗ୍ୟଶାଳୀ ସାବ୍ୟସ୍ତ ହୁଅନ୍ତି। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। କୋଟିଏରୁ ଗୋଟିଏ ହୋଇଥାନ୍ତି ଏହି ଦିନ ଜନ୍ମ ହୋଇଥିବା ପୁଅ କି ଝିଅ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼୍ କରିବୁ ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।